ଅର୍ଚ୍ଚିତାଙ୍କର ଟେକ୍ନୋଲୋଜି ସାଙ୍ଗେ ଜମା ପଡ଼େନି, ତାଙ୍କର ସବୁ ଡିଭାଇସ୍ ଖରାପ ହେଇଯାଏ, ତାଙ୍କର ସବୁ ପ୍ରୋବ୍ଲେମ୍ ହେଇଯାଏ। ଡିଜିଟାଲ ଯୁଗ, ଡିଜିଟାଲ ଯେତେବେଳେ ଆମେ ମୋବାଇଲ ହଉ, କମ୍ପ୍ୟୁଟର ହଉ, କିମ୍ବା କୌଣସି ଡିଜିଟାଲ ଆସେସୋରିଜ କଥା କହୁ, ବିନା ଡିଜିଟାଲ ଆସେସୋରି ଆମେ କୌଣସି ପ୍ରକାର ଡିଜିଟାଲ ୱାର୍ଲଡର କୌଣସି ପ୍ରକାର ଜିନିଷକୁ ବ୍ୟବହାର କରିପାରିବାନି। ତ ସେମିତି ଗୋଟେ ପ୍ରତ୍ୟେକ ଜିନିଷକୁ ଆଖିରେ ରଖିକି ଯାହା ଯାହା ଦରକାର ଗୋଟେ କମ୍ପ୍ୟୁଟର ରିଲେଟେଡ୍ କିମ୍ବା ଡିଜିଟାଲ ୱାର୍ଲଡ ରିଲେଟେଡ୍ ସବୁ ଜିନିଷକୁ ଯଦି ଗୋଟେ ଜାଗାରେ ପାଇବେ, ସେଇଟା ହେଉଛି ଆମର ଏଇ ଇନ୍ଫୋଜୋନ୍ ଯେଉଁଟା ଆଜି ଭୁବନେଶ୍ୱରରେ ଇନାଗୁରେଟ୍ ହେଇଛି। ବହୁତ ଖୁସିର କଥା ଯେ ଗୋଟେ ବହୁତ ସୁନ୍ଦର ମାଇଣ୍ଡସେଟ୍ର ସହିତ ଏଇଟାକୁ ଇନାଗୁରେଟ୍ କରାହେଉଛି, ଆଉ ଏହାର ଯିଏ ଓନର ଅଛନ୍ତି ସିଏ ବର୍ତ୍ତମାନ ଯେତେବେଳେ ଆପଣ ସପିଂ କରିବା ପାଇଁ ଯାଆନ୍ତି, ଖାସ କରିକି କୌଣସି ଡିଜିଟାଲ ଜିନିଷ, ଆପଣଙ୍କ ମନରେ ସବୁବେଳେ ଥିବ ଯେ ଅନଲାଇନ୍ ପ୍ରାଇସ୍ କମ୍ ଥାଏ, ତ ଅନଲାଇନ୍ ପ୍ରାଇସ୍ ଠୁ ଆହୁରି କମ୍ପିଟେଟିଭ୍ ପ୍ରାଇସ୍ରେ ଅଫ୍ଲାଇନ୍ କେମିତି ମିଳିବ, କେମିତି ଲୋକମାନେ ଦୋକାନରୁ ନିଜେ ଫିଜିକାଲି ଜିନିଷ ଦେଖିକିରି କମ୍ ପ୍ରାଇସ୍ରେ କିଣିପାରିବେ, ସେଇଭଳିଆ ଗୋଟେ ମାଇଣ୍ଡସେଟ୍ର ସହିତ ଗୋଟେ ଉଦ୍ଦେଶ୍ୟର ସହିତ ଇନ୍ଫୋଜୋନ୍ ଆଜି ଇନାଗୁରେଟ୍ ହେଉଛି। ଅନଲାଇନ୍ ସପିଂ ନିହାତି ଭାବେ ଭଲ, କିନ୍ତୁ ଅନଲାଇନ୍ ସପିଂରେ ପ୍ରଡ଼କ୍ଟ ଆମ ପାଖେ ପହଞ୍ଚେ ତାପରେ ଆମେ ତାକୁ ତର୍ଜମା କରୁ, କିନ୍ତୁ ଅଫ୍ଲାଇନ୍ ସପିଂର ଗୋଟେ ଜିନିଷ ଫାଇଦା ହେଉଛି ଆମେ ପ୍ରଥମେ ପ୍ରଡ଼କ୍ଟକୁ ଦେଖୁ, ପରଖୁ, ତାପରେ ଆମେ ତାକୁ କିଣୁ। ତ ନିହାତି ଭାବରେ ମୁଁ ଏଇଟାକୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିବି, ଆଉ ଆଶା କରିବି ଯେ ଇନ୍ଫୋଜୋନ୍ ଆମର ଭୁବନେଶ୍ୱର ଆଉ ଓଡ଼ିଶାର ଡିଜିଟାଲ ଲଭର, ଡିଜିଟାଲ କାମ କରୁଥିବା, ସବୁ ପ୍ରକାର ଟେକ୍ନୋଲୋଜିକୁ ଭଲ ପାଉଥିବା ଲୋକମାନଙ୍କୁ ବହୁତ ପ୍ରକାର ଜିନିଷ କ୍ୟାଟର କରିବ। ଯେହେତୁ ମୋର ବ୍ୟାକଗ୍ରାଉଣ୍ଡ ହେଉଛି ଇଞ୍ଜିନିୟରିଂ, ଆଉ ଆଜି ପର୍ଯ୍ୟନ୍ତ ଯଦିଓ ମୁଁ କଳାକାର ହେଇଛି ସତ, କିନ୍ତୁ ସେ ଇଞ୍ଜିନିୟରଟା କେଉଁଠି ନା କେଉଁଠି ବଞ୍ଚିଛି। ଆଉ ଯଦି ଆପଣଙ୍କର ମନେ ଥିବ, ପାଗଳ ପ୍ରେମୀ ଯେତେବେଳେ ରିଲିଜ୍ ହେଇଥିଲା ପ୍ରଥମ ଥର ପାଇଁ ଅର୍କୁଟ ସେତେବେଳେ ଥାଏ, ସେତେବେଳେ ଇନଷ୍ଟାଗ୍ରାମ ଫେସବୁକ୍ ନଥିଲା, ଅର୍କୁଟରେ ଗୋଟେ ପାଗଳ ପ୍ରେମୀ ଫ୍ୟାନ୍ କ୍ଲବ୍ ତିଆରି ହେଇଥିଲା, ଆଉ ଆମେ ପ୍ରଥମ ଥର ପାଇଁ ଗୋଟେ ୱେବସାଇଟ୍ ବି ତିଆରି କରିଥିଲୁ ଓଡ଼ିଆ ଫିଲ୍ମ ପାଇଁ। ତ ସେବେଠୁ ଆଜି ପର୍ଯ୍ୟନ୍ତ ମୁଁ କେବେ ଟେକ୍ନୋଲୋଜିକୁ ଛାଡ଼ିନି, କି ମୋତେ ବି ଟେକ୍ନୋଲୋଜି କେବେ ଛାଡ଼ିନି। କୋଭିଡ଼ ସମୟ ହଉ କିମ୍ବା କୌଣସି ବି କଥା ହଉ, ଟେକ୍ନୋଲୋଜିକୁ ମୁଁ ସବୁବେଳେ ରେସ୍ପେକ୍ଟ ଦିଏ, କାହିଁକିନା ଟେକ୍ନୋଲୋଜିରେ ଆମେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିପାରିବା, ଆଉ କଷ୍ଟ କଷ୍ଟ ଜିନିଷ ବହୁତ ସହଜରେ କରିପାରିବା। ତ ଟେକ୍ନୋଲୋଜିକୁ ରେସ୍ପେକ୍ଟ ଦିଏ, ସେଥିପାଇଁ ଟେକ୍ନୋଲୋଜି ମଧ୍ୟ ମୋତେ ବହୁତ ସାହାଯ୍ୟ କରେ। ସଭ୍ୟ ଭାଇ, ଏଠୁ ଯେଉଁ ଏତେ ସାରା ଜିନିଷ ଅଛି, କିଛି ଅର୍ଚ୍ଚିତାଙ୍କର ଟେକ୍ନୋଲୋଜି ସାଙ୍ଗେ ଜମା ପଡ଼େନି, ତାଙ୍କର ସବୁ ଡିଭାଇସ୍ ଖରାପ ହେଇଯାଏ, ତାଙ୍କର ସବୁ ପ୍ରୋବ୍ଲେମ୍ ହେଇଯାଏ, ଆଉ ମୁଁ ତାଙ୍କର ଟେକ୍ନୋଲୋଜିଟାକୁ ସବୁବେଳେ ନିଜେ ହ୍ୟାଣ୍ଡେଲ୍ କରେ। ତ ଅର୍ଚ୍ଚିତାଙ୍କ ପାଖରେ ଯଦି ସବୁଠୁ ବଡ଼ ଗିଫ୍ଟ କିଛି ଅଛି, ତାହେଲେ ସେଇଟା ହେଉଛି ମୁଁ, କାରଣ ମୁଁ ତାଙ୍କର ଡିଜିଟାଲି ସବୁ ମ୍ୟାନେଜ୍ କରେ। ତ ତାଙ୍କୁ ସେ ଯାହା ଚାହିଁବେ ମୁଁ ତାଙ୍କୁ ସେଇଟା ଗିଫ୍ଟ କରିବି, କିନ୍ତୁ ମୋଠୁ ବଡ଼ ଗିଫ୍ଟ ଅର୍ଚ୍ଚିତାଙ୍କ ପାଇଁ ଆଉ କିଛି। ମୁଁ ଦୁଇଟା ଜିନିଷକୁ ଭଲ ପାଏ, ଅନଲାଇନ୍ ଆଉ ଅଫ୍ଲାଇନ୍। ମୋଷ୍ଟଲି ଯେତେବେଳେ ଆମେ କୌଣସି ଜିନିଷକୁ ଫିଜିକାଲି ଦେଖିକି ସପିଂ କରିବାକୁ, ଯେତେବେଳେ ଯେଉଁଟାକୁ ଆମେ କନ୍ଭେନ୍ସନାଲ୍ ମେଥଡ୍ ଅଫ୍ ସପିଂ ବୋଲି କହୁ, ସେଇଟାକୁ ମୁଁ ବେଶୀ ପ୍ରିଫର୍ କରେ। ତ ଯଦିଓ ଅନଲାଇନ୍ ମୁଁ ଜିନିଷକୁ ପରଖେ, କିନ୍ତୁ ସପିଂଟା ମୋତେ ସବୁବେଳେ ଅଫ୍ଲାଇନ୍ କରିବାକୁ ହିଁ ଭଲ ଲାଗେ। ବହୁତ ଥର ଏମିତି ହେଇଛି ଯେ ପାର୍ସଲ ଆସି ଘରେ ପହଞ୍ଚେ, OTP ବି ଆସିଯାଏ, ଆଉ ସାଙ୍ଗେ ସାଙ୍ଗେ କ୍ୟାସ୍ ଅନ୍ ଡେଲିଭରି ମଧ୍ୟ ଜଣେ କୁହନ୍ତି। ବିଚାରା କି ଗୋଟେ ଡେଲିଭରି ବଏ ବହୁତ ଖରାରେ ଝାଳ ନାଳ ହେଇକି ଆସିଥାଏ, ତ ତା'ର ଦୁଃଖ ଦେଖିକି ଯାହା ସେ ପ୍ରାଇସ୍ ଥାଏ ମନେ ପଡ଼ିନି ଯେ କେତେବେଳେ କେଉଁଠି ଅର୍ଡ଼ର କରିଥିଲି କି କ'ଣ, ତ ପଇସା ବି ଦିଆ ହେଇଯାଏ, କିନ୍ତୁ ପରେ ଖୋଲିଲା ବେଳକୁ ତା ଭିତରୁ ଇଟା ପଥର ବି ବାହାରେ। ତ ଏମିତି ବି ବହୁତ ଥର ହୁଏ, କିନ୍ତୁ ଯେତେ ଟେକ୍ନୋଲୋଜି ବଢ଼ୁଛି, ଆମ ଫ୍ରଣ୍ଟମାନଙ୍କର ଟ୍ୟାଲେଣ୍ଟ ବି ସେତିକି ବଢ଼ୁଛି, ତାଙ୍କ କ୍ରିଏଟିଭିଟି ବି ସେତିକି ବଢ଼ୁଛି। ତ ଅନଲାଇନ୍ ସପିଂ ବେଳେ ନିଜେ ଆମେ ସବୁବେଳେ ଯେତିକି ସଜାଗ ରହିବା, ସେତେ ଆମେ ସେଫ୍ ରହିବା, ନହେଲେ ମୋ ଭଳି ଆପଣମାନେ ବି ହଇରାଣ ହେଇପାରନ୍ତି।